ସଲିମ ଚାଚା କି ବାଳ ସାଇକେଲ ବାଗଉଛ ବାରମ୍ବାର ମୋର ପଙ୍କ୍ଚର ହଉଛି। ଆରେ ଇଏ ସାଇକେଲ କାମ ଆଉ ନଟ ଚାଳିଶ, ତେରକ ଗୋଟେ ନୂଆ ସାଇକେଲ ଆଣିବାକୁ ପଡ଼ିସ। କି କଥା କହୁଛ, ଏ ମାସେ ହେଲା ମୁଁ ନୂଆ ସାଇକେଲ ଆଣିଛି, ପଙ୍କ୍ଚର ହେଲା ବୋଲି ମୁଁ ଚେଞ୍ଜ କରିଦେବି। ତମ ମାଇଁ ପରେ ଯେତେବେଳେ ଗେଟିସ ବାହାରୁଥିବ ତମେ ତ ଚେଞ୍ଜ କରିଦେଉଥିବ। ଇସ୍କୁ କେସେ ପଟା ଚାଲିଛି, ଏ ଫାଲତୁ କଥା ନ କହିକି ସାଇକେଲ ଦେଇଛି ମୁଁ ବନେଇଛି। ହେ ଚାଚା ତମେ ପାରୁନା, ଏ ଗୋଟେ ସାଇକେଲ ପମ୍ପ ଦେଇ କଣ ଥକି ଯାଉଛ। ଆରେ ତୁ ନେଇ ସମଝିସ, ଏଠି ସିନା ଗୋଟେ ସାଇକେଲ ପମ୍ପ ମାରିସ, ରାତିରେ ବା ପାଞ୍ଚଟା ସାଇକେଲ ପମ୍ପ ମାରିସ, ଥକିସ ନା। ଚାଚା ଯା ଜଣା ପଡ଼ୁଛି ତମେ ଉଭୟ ଡ୍ୟୁଟି କରୁଛ, ଏ ବୟସ ହେଇଗଲାଣି ନାଇଟ ଡ୍ୟୁଟି ବନ୍ଦ କରୁଛୁ ନା। ଆରେ ତୁ ନେଇ ସମଝିସ, ଏ ଡେ ଡ୍ୟୁଟି ପଛେ ବନ୍ଦ କରିସ, ନାଇଟ ଡ୍ୟୁଟି ବନ୍ଦ ନେଇ କରିସ। ଚାଚା ତମେ ବଡ ହିଷ୍ଟ୍ରିଆ ଅଛ, ଓ ସଲିମ ଚାଚା ଆ କା ହୋଇସ, ଆ ସାଇକେଲ ଫାଇକେଲ ପଙ୍କ୍ଚର ହୋଇଯାଇସ କି? ନାଇଁ ଚାଚା, ମୁଁ ପଙ୍କ୍ଚର ଫଙ୍କ୍ଚର ମାରତେ ଆସିନି, ମୁଁ ଜନଗଣ ଅଫିସର ସରକାର ତରଫରୁ ଆପଣଙ୍କ ପିଲା ପିଲି ଗଣିବା ପାଇଁ ଆସି। ଆ ଠିକ ଅଛି, ଇଧର ବସିସ। ଆ ଛୋଟ ସଲିମ ଆସନ ଡାଣିସ, ଭଲ କରିସ, ବସିସ ବସିସ। ଆଚ୍ଛା ଚାଚା, ଆପଣଙ୍କ ପିଲା ଛୁଆ କେତୋଟି? ବହୁତ କଷ୍ଟରେ ପ୍ଲେଟ ହେଲେ 15ଟି, ପୁରା 11 ଜଣ କ୍ରିକେଟ ଟିମ ଗୋଟେ ବନ ହେଇଛ। ଚାଚା ଆଉ 4ଟା ପିଲା କଣ କରିବ? ସେ 4ଟା ଏକ୍ସଟ୍ରା ପ୍ଲେୟାର ରଖିସ, ପାଣି ଫାଣି ଦବା କାମରେ ଆସିସ। ଚାଚା ଲିଷ୍ଟ ହଉଛି 5 ବର୍ଷ ତଳେ ତମର ପିଲା ପିଲି ନଥିଲେ, 5 ବର୍ଷ ଭିତରେ 15 ଛୁଆ? ଆରେ ବେଟା ତୁ ନେଇ ସମଝିସ, ମୁଁ ପିଲା ଜନ୍ମ କରିବା ପାଇଁ 5ଟା ମେସିନ ରଖିସ। ଚାଚା 5ଟା ମେସିନ ତ 5x25ଟା ଛୁଆ ହଉଛି, ତମର 15ଟା କେମିତି ହଉଛି? ଆରେ ସେଥିରେ 2ଟା ମେସିନ ଖରାପ ପଡ଼ିସ, ସେଥିପାଇଁ ମୁଁ ରିଟର୍ଣ୍ଣ ମାରିଦେଇସ। ଆରେ ଛୋଟ କରିମ କା ହୋଇସ, ଆ ବୁନ ଖାଇସ ନାଲା ଖାଇସ ନା ମୋ ବାଲା ଖାଇସ ନାଲା ଖାଇସ ଆବୁ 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 କଦଳୀ ଖାଇବୁ, କଦଳୀ ଖାଇବୁ ନା ମୋ ଲଙ୍ଗି ତଳେ ଅଛି ନା କା ଆବୁ କଦଳୀ ଶୁଖି ଯାଇଛି, ଆବୁ କଦଳୀ ଶୁଖି ଯାଇଛି, ତା କଦଳୀଟା ଭାରି ଭଲ ଅଛି ଯା ସାଲା। ଚାଚା ତମେ ଛୁଆଙ୍କୁ ଖାଇବାକୁ ଦେଇପାରୁନ, ତାହେଲେ ପିଲା ଜନ୍ମ କରୁଛ ନାଇଁ, ଖାସ ତମର ଭଳି ଲୋକମାନଙ୍କ ପାଇଁ ଆଜି ଚାଇନାକୁ କାଟି ଭାରତ ଲୋକସଭାରେ 1 ନମ୍ବର ହେଇଗଲାଣି। କଂଗ୍ରାଚୁଲେସନ, ଆମ ଦେଶ ଆଗକୁ ଯାଇଛି, ଦେଶ ଆଗକୁ ଯାଉଛି ନା ପଛକୁ ଯାଉଛି? ପଛକୁ ଯାଉଛି, ଆଉ ଜାଣିଛ ତ ପଛକୁ ଯାଉଛି, ତାହେଲେ ଏତେ ଛୁଆ ଜନ୍ମ କରିବା କଣ ଆବଶ୍ୟକ? ତୁ ନେଇ ସମଝିସ, ଯଦି ଗୋଟେ ଗଣ୍ଡଗୋଳ ହେଇସ ଆମ ଘରୁ କେବଳ 16ଟା ବାଡ଼ି ବାରିସ। ତମ ପାଖରେ ତମର 15ଟା ଛୁଆ, 16ଟା ବାଡ଼ି କଣ ହେଲା? ଆରେ ମୋର ଯୋଉ ବାଡ଼ିଟା ଅଛି ଭାରି ଲମ୍ବା ଆସିସ, ଆ ଯଦି ଆଉ କିଛି ସମୟ ରହିକି ତୁ ମୁଣ୍ଡ ଖରାପ କରିସ ତତେ ପ୍ରବଳ ବାଡ଼େଇସ, ଏ ଛୋଟ କରିମ ସାନ କରିମ, ଆରେ ନେଇକି ଆସରେ ବାଡ଼ିଟା ନେଇକି ଆସରେ ବାଡ଼େଇସ। ମୋର ବାହାକୁ ମୁଁ କେତେ ଥର କହିବି ମୋର ବିହା କରିଦେ ବିହା କରିଦେ, ହେଲେ ସେ କ'ଣ ମୋର କଥା ଶୁଣୁଛି? ମୁଁ ଯବାନ ଟୋକେଲଟେ, ଆଜି ଭଲ ଅଛି କାଲି ମନ୍ଦ ଅଛି, କାଲି କେଉଁ ଟୋକା ମୋର ହାତ ଟାଣିବ, ଗୋଡ଼ ଟାଣିବ, ବେକ ଟାଣିବ, ଆହୁରି କ'ଣ କ'ଣ ଟାଣିବ, ସେତେବେଳକୁ ଏ ଠିକ୍ ବୁଝିପାରିବ। ଏଇଠି ମାଲଟେ ଅଛି ଆଉ, ଆରେ ତୁଇ କିଏ ରେ? ମୁଁ ଆପଣ କେତେଟା କରିଛନ୍ତି ତାକୁ ମୁଁ ଗଣିବା ପାଇଁ ଆସିଛି। ମୁଁ କେତେଟା ବୟଫ୍ରେଣ୍ଡ କରିଛି ମୁଁ ତ ଗଣିନି, ଇଏ କ'ଣ ଗଣିବ? ଆପଣ କେତେ ପିଲା ଛୁଆ କରୁଛନ୍ତି ମୁଁ ତାକୁ ଗଣିବା ପାଇଁ ଆସିଛି, ମୁଁ ବା ଜନଗଣ ଅଫିସର। ହଉ ବା ବା ବା, ଆଚ୍ଛା ଆପଣଙ୍କ ବାହାଘର ହେଇଛି? ନାଇଁ ନାଇଁ ମୁଇଁ ବିହା ହେଇନି। ଆ ବଢ଼ିଆ ହେଇଛି ଆଉ। ଆଚ୍ଛା ଆଚ୍ଛା ଆପଣ ପିଲା ଛୁଆ କେତେଟା? କଣ କହିଲୁ, ମୁଁ ତ ବିହା ହେଇନି, ମୋର ଭେଣ୍ଡିଆ ଆସିବ କୋଉଠୁ? ଆରେ ମୋ କହିବା କଥା ହେଲା ଆପଣ ଯଦି ଆଗତରେ ହୋମ୍ ଡେଲିଭରି କରିଦେଇଥିବେ
ମୁଁ ଫ୍ଲିପକାର୍ଟ ବାଲା ନା ଜୋମାଟୋ ବାଲା ହୋମ୍ ଡେଲିଭରି କରିବି ଭୁଲ ହେଇଯିବ ମୋର ମତେ କହିଲ ସବୁ ଘରେ କେତେ ପିଲା ଅଛି ଗଣିବା ପାଇଁ ମୁଁ ସେଥିପାଇଁ ପଚାରିଲି ହଉ ଉଠ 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 ତୋର କ'ଣ ସାଧାରଣ ଜ୍ଞାନ ନାହିଁ ମୁଁ ତ ବିହା ହେଇନି ମୋର ପିଲା ଛୁଆ କୋଉଠୁ ଆସିବ କୋଉଠୁ ଆସିବ ଟୋଟାଲ ତ ଚେଷ୍ଟା କରୁନ ଚେଷ୍ଟା କରେ ସେ ପିଲା ପିଲାବେ ଚେଷ୍ଟା କେମିତି କରିବି ଯେ ମୋ ବା ତମର ବିହା କରୁନି ମୋର କେତେ ଇଚ୍ଛା ବିହା ହେବା ପାଇଁ ଆଉ ଛୁଆ କରିବା ପାଇଁ ମତେ ଭାଇ ବଡ ମୁଁ କରିଦେବି କଣ କହିଲୁ ଡାକୁନି ଖିଆ ବେଧ ଟୁକା ମତେ ବିହା ହବୁ ବିହା ହବୁ ତୁ ଶାଗୁଳ ଦା କଢ଼ାଣୀ କୁତୁରୀ ଯା ଅଛି ନେଇକି ଆଲୋ କହୁଛୁ ମତେ ବିହା ହବ କିଭଳିଆ ଜଣି ରେ ଏବେ କହିଲା ବାହା ବାବା ଇଚ୍ଛା ଆଉ ବାହା ବାବା ତା କହିଲା ମାରିବା ପାଇଁ ବୁଲଉଛି କିଭଳିଆ ତଣ୍ଡି ନାକି ପ୍ରଣାମ ବାଡିପଣା ତୋ ଘର କୋଉଠି ତୁ ଡାକୁଛୁ ମାଉସୀ ମୁଁ ତୋ ମା ର କଣ ଭଉଣୀ ତୋ ବାପର କଣ ଶାଳୀ ନା ତୋ କୋଉ ମଉସାର ମାଇପ ମୋ ପାନକୁ ଖାଇଦେଲୁ ପାନ ଖଣ୍ଡେ ଖାଇଦେଲି ବୋଲି ତମେ ଏମିତି କଣ କହୁଛ ମୁଁ ବା ଜନଗଣନା ଅଫିସର ମୁଁ ତମର ପିଲା ଛୁଆ ଗଣିବା ପାଇଁ ଆସିଛି ବାପ ବସ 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 ମୋ ଛୁଆଙ୍କୁ ସବୁ ମୁଁ ଡାକି ଆଣେ ମାଉସୀ ରୁହ ରୁହ ତମର କେତେ ଛୁଆ କି ମୁଁ ତାହେଲେ ମା ମୋର ତ ଦାୟିତ୍ୱ ଛୁଆ ଜନ୍ମ କରିବା କଥା ଆଉ ଛୁଆ ଗଣିବାକୁ ମୋ ପାଖରେ ସମୟ କାହିଁ ମାଉସୀ ସେ ଟେନ୍ସନ୍ ତମେ କାହିଁ ନଉଛ ମତେ ବା ସରକାର ଦରମା ଦଉଛି ଛୁଆ ଗଣିବା ପାଇଁ ହଉ କଣ ସୁନୁଆ ମୁନୁଆ ଚୁନୁଆ ଚୁଇଁ ମାଉସୀ ତମେ କେତେ ବେଇଛ କି ତମେ ସରପଞ୍ଚ ଠିଆ ତମର ବାହାର ବଡ ଦରକାର ତମେ ତମ ଘର ବଡର ଜିତିଯିବ ସରପଞ୍ଚ ନୁହେଁ ଆର ବର୍ଷକୁ ଆଉ ମେଚ କରିଦେଇଥିମି ଏମଏଲଏରେ ଠିଆ ହେମି ମାଉସୀ ପ୍ରଥମେ ପାନ ନେଲି ବୋଲି ତମେ ଗାଇଦେଲ ଏବେ କୋଉ ଘର ପାନ ଦେଲ କି ମୁଁ ଯେବେ ଏମଏଲଏରେ ଠିଆ ହୁଏ ଭୋଟ ଖଣ୍ଡେ ମତେ ଦବୁ ମାଉସୀ ନିଶ୍ଚୟ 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 ଭୋଟ ଖଣ୍ଡେ ଦେମି ମାଉସୀ ଆଉ ଗୋଟେ କଥା ଆପଣ ତ ଏତେ ପିଲା ପିଲି ହେଇଛି ଆପଣଙ୍କର ବାହାଘର ହେଇଛି ନା ଯୁବୁନି କିଆ ମୋର ବାହାଘର ହେଇନା ଛୁଆ ପିଲା ଆଇଲା କୋଉଠୁ ଭାଇ ମୁଁ ସରକାର ଲୋକ ମତେ ଛାଡ଼ିଦିଅ ଭାଇ ତୁ ସରକାର ଲୋକ ବୋଲି ପ୍ରମାଣ କଣ ଦେଖୁନ ଦେଖ ମୋ ଆଇ କାର୍ଡ ଦେଖ ହର ଗୌରୀ ପୂଜା କମିଟି ବାଙ୍କ ସହି ଧୂଷୁରୀ ଭଦ୍ରକ ଭାଇ ତୁ ବା କହୁଥିଲୁ ସରକାରୀ ଅଫିସର ଗାଁ ପୂଜା କମିଟି କାର୍ଡ ଧରି କଣ ପଳେଇ ଯାଇଛୁ ଭାଇ ଭୁଲ ବୋଧେ ଏକ୍ସଚେଞ୍ଜ ହେଇଯାଇଛି ଏକ୍ସଚେଞ୍ଜ ହେଇଯାଇଛି ଘର ପାଖରେ ଆସି ଡବଲ ମିନିଂ କଥାବାର୍ତ୍ତା କରୁଛୁ ଏକ୍ସଚେଞ୍ଜ ହେଇଯାଇଛି ଆମର କଥାବାର୍ତ୍ତା ସରିଯାଇଛି ଆମେ ତତେ ମାରିବୁ ହଁ ମାରିବୁ ମାରିବୁ ମାରି ମାରି ଦେଖିବା ମାରି ଦେଖିବା ମାରିଦେଲୁ ଗୋଟେ ମାରିଦ ଆଉ ଗୋଟେ ଦେଖିବା ମାରିଦେବ ଦୁଇଟା ମାରିଛୁ ତିନିଟା ମାରିଦେବୁ ହଁ ମାରିଦେଲୁ ମାରିଛୁ ନା ମାରିଦେବ ମତେ ଆଉ ଗୋଟେ ମାରି ଦେଖିବା ಇಲ್ಲಿ ತಾನ ಇಲ್ಲಿ ತಾನ ಇಲ್ಲಿ ತಾನ ಇಲ್ಲಿ ತಾನ ಇಲ್ಲಿ ತಾನ.
ମତେ ଉଠେଇ ଥିବାରୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। जी हाँ दोस्तों, मुँह पड़ी वाली उठेलु मते मो मन तला घर घर रही सते मो डायरी कड़ा मिलूनी मते। आखी साथे आखी जेब मिसी जाए डायरी टा काई फाका रखिल तो नाम टा टिके लिखि देउ ना। टुकुर टुकुर देखते हो क्या बरस होली टिके अधिक मीठा होली रे मिसिची बोदे तो प्रेम छिटा। तो ससुर संपर्क में रंग लगा ना तते आज छाड़बिनी। अरे भाई आगे मो गर्लफ्रेंड बोदे रंग लगाउ ता पतु लगेउ टिके काटे जा गर्लफ्रेंड दिरो चल चल मु भी टिके लगेबी खाइब कोनोला कला मो गर्लफ्रेंड दिरो तू रंग लगेउ चल मते लगेउ। ତମର ଟିକେ ସାଧାରଣ ଜ୍ଞାନ ନାହିଁ ରାଙ୍କି ଯଦି ଦେଖିଥାନ୍ତା କଣ ହେଇଥାନ୍ତା। ଆରେ ତମେ ବ୍ୟସ୍ତ କାହିଁ ହଉଛ, ମୁଁ ତଳେ ଗୋଟେ ହାତୀ ଗୁଡ଼ା ସାଙ୍ଗକୁ ମୋର ଜଗିକି ଆସିଛି। ହେଲା ଯେ ତମର ଏଠି କାମ କଣ, ତମେ କୁଆଡେ ଆସିଛ? ତମ ଘରେ ଆଜି ଭୋଜି ଅଛ, ତାକୁ ଖାଇବା ପାଇଁ ଆସିଛି। ନା ବେବି ଆଜି ହୋଲି ତ ରଙ୍ଗ ଛଡ଼ାଇବା ପାଇଁ ଆସିଲ। କଣ କହିଲ ତମେ? ନା ନା ବେବି ରଙ୍ଗ ଲଗେଇବା ପାଇଁ ଆସିଥିଲି। ନାଇଁ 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 ମୋର ରଙ୍ଗର ଏଲର୍ଜି। କ'ଣ ଏନର୍ଜି? ଏନର୍ଜି ଯଦି ଏନର୍ଜି ବଢିବ। ତମର କାନ ଦୋଷ ଅଛି କି ତ ମୁଁ କହିଲି ବା ଏଲର୍ଜି ବୋଲି। ଓ ଏଲର୍ଜି କି ମତେ ହେଲା ଏନର୍ଜି, ଯଦି ଲଗେଇଦେଇଛି ଏପଟ କାଲ ଟିକେ ଲଗେଇ ଦିଏ। ମତେ ପୁରା ବାନ୍ଧିରି କରିଦେଲ। ସେ ବାନ୍ଧିରି ଆହୁରି ଭଲ, ଆଗରୁ ତମେ ନାନ୍ଦିରି ଭଳିଆ ଦେଖାଯାଉଥିଲ। ମତେ ବାନ୍ଧିରି ଗଲ ନା ରୁହ, ମୁଁ ତମକୁ ପାତି ମାଙ୍କଡ କରୁଛି। ଠିକ ହେଇଛି, ଏବେ ତମ ମୁହଁଟା ପାତି ମାଙ୍କଡ ପଛ ଭଳିଆ ଦେଖାହଉଛି। ଛାତରୁ ଡେଇଁକି ମରିବ ନା କଣ, ଏଇ ବାଟେ ଯାଅ। ହ୍ୟାଲୋ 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 ଜି ହ୍ୟାଲୋ ଲୋ ବୋଉ ଠିକ ହେଲା ନା? ହ୍ୟାଲୋ ଟିଙ୍କୁ। ହଁ ବାପା ମୋ ବାହାଘର ଠିକ କରିଦେଇଛନ୍ତି କାଲି ମୋ ବାହାଘର, ତମେ ଯେମିତି ହେଲେ ଆସି ପହଞ୍ଚିବ। ନା ନା କାଲି ମୋର ଟିକେ ଫାଙ୍କା ନାହିଁ, ମୁଁ ଚତୁର୍ଥ ଦିନ ଗିଫ୍ଟ ନେଇ ପହଞ୍ଚିବି ଆଉ। କେବେ ତ ଟିକେ ସିରିୟସ ହୁଅ, ସବୁବେଳେ କଣ ମଜା? ତମେ ଜମା ବ୍ୟସ୍ତ ହୁଅନି, କାଲି ଯେମିତି ହେଲେ ସେ ବାପାର ଆଖ୍ୟାସ କବଳ ତମକୁ ରକ୍ଷା କରିବି। ହଉ ହଉ ଟୁକାଟା ମାନେ କେତେବେଳେ ଆସିବ କେଜାଣି, ମତେ ଲାଗୁଛି ଇଏ ଆସିଲା ବେଳକୁ ମୋ ବାହାଘର କମ୍ପ୍ଲିଟ ହେଇଯାଇଥିବ, ଆଉ ଆସିଲେ ବାଳ ଥିବ ସୁନ ପାମ୍ପୁଡ଼ି ଖାଇବ। ସତର ବାହା ହଉଛ ନା? ସୁଟିଂ ଚାଲିଛି। ତମେ ମଜାକ ଲାଗିଛି ନା? ବର ଆସିକି ବେଦିରେ ହେଲାଣି, ଆଉ କିଛି ସମୟ ପରେ ମୁଁ ଆଉ କାହାର ହେଇଯିବି, ତମେ ସେଇଭଳି ମଜା କରୁଥାଅ। କଣ ତୁ ଆଉ କାହାର ହେଇଯିବୁ? ତୁମର ନିହାତି ଦରକାର ଗୋଟିଏ ଥର, ଗୋଟେ ଥର ନା ହେଇ ନିଅ। ନା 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 ମୋ ବାପାଙ୍କ ବିନା ପରମିସନ ରେ ମୁଁ କୁଆଡକୁ ଯିବିନି। ତାର ବାହାରକୁ ମତେ ଡାକୁଥିଲୁ କଣ ପାଇଁ? ଯା ତୋ ବାପା ଯୋଉ ଠିକ କରିଛି ତାକୁ ବାହାରୁଛୁ ଆଉ ମୁଁ ଯାଉଛି। ରୁହ ରୁହ ବେବି, ତମେ ରାଗିଲ ନା କଣ? ରାଗନି, ମୁଁ ତମ ସହିତ ଯିବି। କଣ ଯିବୁ? ଆରେ ରୁହ ରୁହ ରୁହ, ମୋ ବାପା ଏତେ ପଇସା ଖର୍ଚ୍ଚ କରି ବାହାଘର ଠିକ କରିଛନ୍ତି, ମୁଁ ନବା ହେଇକି ପଳେଇବି ନା? ନାଇଁ ନାଇଁ ତମେ ଯାଅ, ମତେ ଭୋକ ଜୋରରେ କଲାଣି, ମୁଁ ଖାଇ ଦେଇକି ଯିବି। କହିବି
ହଁ ତମେ ଯାଅ ବସ୍ ଷ୍ଟାଣ୍ଡ କତିରେ ୱେଟ୍ କରିଥିବ ମୁଁ 10 ମିନିଟ୍ ଭିତରେ ଯାଉଛି। ଆବେ ସାଙ୍ଗ ସିଏ କୁଆଡ଼େ ଗଲା ମତେ କାଇଁ ଲାଗୁନି ସିଏ ଆଜି ଆସିବ। ଆବେ ନା ଭାଇ ସେ ଏକଦମ ସେଇ ଟାଇପ୍ର ଝିଅଟା ସେ ନିଶ୍ଚୟ ଆସିବ। ହେଇ ଦେଖ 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 ବାଣ ଫାଣ ଫୁଟିଲାଣି ବର ଆସି ପହଞ୍ଚିଗଲାଣି ଆଉ ସିଏ ଆଜି ଆସିପାରିବନି। ବାଣ ନା ମୋ ତୁ ସାଙ୍ଗ ନା ଶତ୍ରୁ ଭାଇ କଣ ତା ସପୋର୍ଟ କଥାବାର୍ତ୍ତା କରୁଛୁ? ନା ନା ପୁରା ତୋ ସପୋର୍ଟ ତୁ ଖାଲି ଆଉ ଟିକେ ଅପେକ୍ଷା କର ସେ ଜଷ୍ଟ ଏବେ ଆସି ପହଞ୍ଚିବ। ମୋ ନିଦ ହାରାମ କରି ଏଠି ନିଜେ ଶୁଭିଲା ନା ସାଙ୍ଗ ମଶାଟା କୁଆଡ଼େ ଗଲେ କି ଜାଣି କହିଥିଲି ବସ୍ ଷ୍ଟାଣ୍ଡରେ ୱେଟ୍ କରିବା ପାଇଁ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର କି ଅପରିଷ୍କାର ଯଦି ତତେ କିରିରି କରି ବାନ ହେଇଛି ମତେ କହିବୁ। ଏମିତି ରହିବା ଅପେକ୍ଷା ଏ ମଦୁଆକୁ ମ୍ୟାରେଜ୍ କଲେ ଠିକ ହବ। ହଉ ଆସ ଓ ନାଲି କାଇଁ ଛାଡ଼ି ଚାଲି ଗଲୁ ମତେ। ଆରେ ତମେ ଏଇଠି ଏ ମଦୁଆ କତୁରୁ ଖସିଯିବା ଭଲ। ଆଗରେ ମାଇ ପଶୁକ ଟିକେ ନାହିଁ ଏଇ ଶଳାଟା କିଏ ଆଜି କିରିରି କରିଦେବି। ସଂସାର ପଢ଼ୁ ନାହିଁ।